ଆଜିର ଭିଡ଼ିଓରେ ଦେଖିବା ଏଇ ସୁନ୍ଦର ଦୀପଟି କିପରି ତିଆରି ହେଇଛି ଆଉ ଏଥିରେ କ'ଣ ଦରକାର ହେଇଛି। ତ ଚାଲନ୍ତୁ ଜାଣିବା। ନମସ୍କାର, କୁକ୍ କିଛି ମିଛନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦୁଇଟି ପ୍ରୋସେସରେ ଅଲଗା ଅଲଗା ତରିକାରେ ଆମେ ଦୀପକୁ ରଙ୍ଗୀନ ଭାବରେ ସଜାଡ଼ିବା। ଯିଏ ଦେଖିବ ସମସ୍ତେ କହିବେ କେମିତି ଏ ଦୀପ ତିଆରି ହେଇଛି। ତ ପ୍ରଥମେ ଆମେ ନେଇଯିବା ଏଇ ସ୍କେଚ୍, ଯେଉଁ ପେନସିଲର ସ୍କେଚ୍ ଥାଏ, ତାକୁ ପିଲାମାନେ ଯେତେବେଳେ ଡ୍ରଇଂ କରନ୍ତି ଛୋଟ ଛୋଟ ହେଲେ ଆକୁ ଫୋପାଡ଼ି ଦିଅନ୍ତି। ବଳିଥିବା ସେଇ କଲର ପେନସିଲକୁ ମୁଁ ନେଇ ଆସିଲି ଆଉ ତାର ଉପର କାଗଜ ଗୁଡ଼ାକ ଛଡ଼େଇ ଦେଲି। କାଗଜ ଛଡ଼େଇବା ନିହାତି ଦରକାର। ତାପରେ ଏଠି ଆମକୁ ମହମବତୀ ଦରକାର ଅଛି। ଏମିତି 2ଟା ମହମବତୀ ମୁଁ ନେଇଯାଇଛି, ତାକୁ ଛଡ଼େଇ ଦେଉଛି। ଆପଣ ବେଶୀ ମହମବତୀ ବି ନେଇପାରିବେ। ଏମିତି ଭାବରେ ଛଡ଼େଇ ଦେଲେ କିମ୍ବା ଯଦି ନ ଛାଡ଼ିବ ଆପଣ ତାକୁ କାଟିଦେବେ। କଇଁଚି ଆଣିକି ଏମିତି ଭାବରେ କାଟିଦେଲେ ସେ ଆରାମରେ ବାହାରିଯିବ, ତା ମଝି ସୂତାଟା ବାହାରିଯିବ। ତ ତାକୁ ବାହାର କରିଦେଲେ ସେ ଗୁଣ୍ଡ ଗୁଣ୍ଡ ହେଇଯିବ। ଦୀପାବଳିରେ ତ ବହୁତ ଡିଜାଇନ ଦୀପ ଜାଳୁଛନ୍ତି ଆଉ ଦୀପାବଳି ସଜାଉଛନ୍ତି। ଆମେ ଏଠି ଖୁବ୍ କମ୍ ଖର୍ଚ୍ଚ କରିକି ଅତି ସହଜରେ ଦୀପାବଳିରେ ସୁନ୍ଦର ସୁନ୍ଦର ଦୀପ ଜାଳିପାରିବା। ଏମିତି ବିଶଲକରଣୀ ବୋତଲ ଥିଲା ମୋ ପାଖରେ, ମୁଁ ସେଇଟା ନେଇଗଲି। ଛୋଟ ଛୋଟ କାଚ ଗ୍ଲାସ୍ ହଉ କିମ୍ବା ଦୀପ ହଉ ଯେକୌଣସିଥିରେ ଆପଣ ନେଇପାରିବେ। ମହମବତୀର ଯେଉଁ ସୂତା ବାହାରିଥିଲା ତାକୁ ଗୋଟେ କାଠିରେ ଗୁରେଇକି ଏମିତି ଭାବରେ ଲଟକେଇ ଦେବା। ଏଠି ଗୋଟେ କାଚ ଛୋଟ ତାଟିଆରେ ଲଟକେଇଛି ଆଉ ଏମିତି ବୋତଲରେ ମଧ୍ୟ ଲଟକେଇଛି। ମହମବତୀକୁ ଭାଙ୍ଗିଥିଲି, ସେ ମହମବତୀକୁ ଦେଖନ୍ତୁ ମୁଁ 2 ଭାଗ କରିଦେଲି। ଗୋଟେ ଭାଗ ଗୋଟେ କଲର ହେବ ଆଉ ଗୋଟେ ଭାଗ ଆଉ ଗୋଟେ କଲର ହେବ। ଏ ଯେଉଁ କଲର ବାଲା ସ୍କେଚ୍ ପେନସିଲ ଆଣିଥିଲି ନା, ତାକୁ ଏଥିରେ ଭାଙ୍ଗିକି ପକେଇଦେବା। ଗୋଟେ କଲର ହିଁ ପକେଇବେ। ସବୁ କଲର ପକେଇଲେ ତାର ରଙ୍ଗ ଆସିବନି, ଅନେକ ପ୍ରକାର ରଙ୍ଗ ହେଇଯିବ, ଭଲ ଦେଖାହେବନି। ମୁଁ ଏଠି ବ୍ଲୁ କଲରଟା ଦେଇଦେଲି ଆଉ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ସେଥିରେ ତରଳି ଯାଉଛି। ଆଉ ସେଇଟା ସେଇ ଯେଉଁ ପେନସିଲଟା ସେଇଠି ବି ମହମବରରେ ତିଆରି ହେଇଛି ବୋଧେ, ସେ ମଧ୍ୟ ତା ସହିତ ତରଳିଗଲା। ଦେଖନ୍ତୁ ଗୋଟେ ଚାମଚ ହଉ ହାଫ୍ ଚାମଚ ହଉ ଏଥିରେ ଦେଇଦେବା ଡାଲଡା ଘିଅ। ଆଉ ଦେଶୀ ଘିଅ ଜମା ବି ଦେବେନି, କାରଣ ଡାଲଡା ଘିଅଟା ହିଁ ଟିକେ ବସିବ, ଦେଶୀ ଘିଅ ଏତେ ବସିବନି। ଫ୍ଲେମ୍କୁ ଜମା ବି ହାଇ କରିବେନି। ଦେଖନ୍ତୁ ପୁରା ସ୍ଲୋ କରିଥିଲି ଆଉ ଟିକେ ତରଳିଗଲା ମାନେ ସାଙ୍ଗେ ସାଙ୍ଗେ ତାକୁ ବାହାର କରି ଆଣିଲି। ସେ ଗରମରେ ସେ ହେଇଯିବ। ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ ହାତ ଲଗେଇଲେ ଯେମିତି ହାତ ସହୁଥିବ ସେମିତି ଭାବରେ ଆମେ ବୋତଲରେ ତାକୁ ରଖିଦେବା। ଏ ଯେଉଁ ସୂତାଟା ଲଗେଇଥିଲି ଦେଖନ୍ତୁ ଉପରେ ସେମିତି କାଠି ଦ୍ୱାରା ସେ ସୂତାଟା ଉପରକୁ ରହିଛି। କଲର ମୁଁ ଏଇ ବୋତଲରେ ଦେଇଦେଲି। ଆଉ ଗୋଟେ କଲର ଦେଖନ୍ତୁ ମୁଁ ଯେଉଁ ତାଟିଆଟାରେ ସେମିତି ଲଟକେଇଥିଲି ସୂତାଟା, ଆଉ ଗୋଟେ କଲର ଦେଖନ୍ତୁ ଦେଇଦେଲି। କମଳା କଲରଟା ଏଇ ତାଟିଆରେ ଦେଇଦେଲି। ଆଉ ଗୋଟେ ନୀଳ କଲର ମଧ୍ୟ ଅଛି, ତାକୁ କେମିତି ଦେବା। ଆଉ ଗୋଟେ ଯଦି ତାଟିଆରେ ରଖିଥାନ୍ତି, ଆଉ ଗୋଟେ ତାଟିଆରେ ଅଲଗା ରଖିଥାନ୍ତି ଏ କଲରଟା, କିନ୍ତୁ ମୁଁ ଏଠି ଦେଇଦେଲି ସେଇ ତାଟିଆରେ ଚାରିପଟ ନୀଳ କଲର ଦେଇଦେଲି, ମଝିଟା କମଳା କଲର ରହିଲା, ବଢ଼ିଆ ଦେଖାହେଲା। ଦୀପରେ ମଧ୍ୟ ମୁଁ ଏମିତି ହଳଦିଆ କଲରର ଦେଇଦେଇଛି। ତାପରେ ଏଠି ଦେଖନ୍ତୁ ତାକୁ ବାହାର କରିଦେଲି କାଠିଟାକୁ। ତାପରେ ଏମିତି ଯେଉଁଟା ଅଧିକ ଥିବ କାଟିଦେବା। ସୂତାଟା ଉପରକୁ ରହିବ ଯେମିତି ମହମବତୀରେ ରହେ। ଏବେ ଆକୁ ଡିଆସିଲି ଲଗେଇଦେବା। ଦେଖନ୍ତୁ ଲଗେଇଦେବା ଦୀପକୁ, ବଢ଼ିଆ ଜଳିବ ଆଉ ବହୁତ ସମୟ ଜଳିବ। ଏମିତି କାହିଁକି କରିଲି, ବହୁତ ସମୟ ଜଳିବ। ପେନସିଲଟା ଆମେ ଦେଲେ ନା, ସେଇଟା ଟିକେ ବେଶୀ ସମୟ ନେବ ଏଇ ଦୀପ ଜଳିବାରେ। ମହମବତୀ ଯେତିକି ସମୟ ଜଳିବ ଇଏ ବେଶୀ ସମୟ ଜଳିବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ ମୁଁ ପୁରୁଣା ଦୀପ ନେଇଯାଇଛି। ପୁରୁଣା ଦୀପରେ ଆମେ ଏତେ ସୁନ୍ଦର ଭାବରେ ନୂଆ ଭଳି ସଜେଇକି ଆମେ ଦୀପକୁ ଜାଳିବା ତ କେହି ବି ବିଶ୍ୱାସ କରିପାରିବେନି। ଭଲ ଭାବରେ ଦୀପକୁ ଧୋଇକି ନେଇ ଆସିବା ଯେମିତି କଳା ନ ଲାଗିବ ହାତରେ। ମୋ ପାଖରେ ଗୋଟେ ବଡ଼ ଦୀପ ଥିଲା, ମୁଁ ତାକୁ ମଧ୍ୟ ନେଇଯାଇଛି। ଏଠି ଦେଖନ୍ତୁ ଏଇ ଦୀପଟି, ତ ଆପଣଙ୍କ ପାଖରେ ଯଦି ବଡ଼ ସେମିତି ମାଟିର ସରା ଥିବ ସେଥିରେ ବି ତିଆରି କଲେ ବହୁତ ବଢ଼ିଆ ହେବ। ତାପରେ ଏଠି ଦେଖନ୍ତୁ ମୁଁ ଏଇ କଲର ନେଇ ଆସିଛି, ସିଲଭର କଲର ନେଇ ଆସିଛି। ଆପଣ ଯେକୌଣସି କଲର ଆପଣଙ୍କ ପାଖରେ ଥିବ ଆପଣ ଆଣିବେ। ସେ କଲରକୁ ଆଣିକି ଏଭଳି ଭାବରେ ଲଗେଇଦେବା ଦୀପରେ। ତ କଳା ତ ଭଲ ଭାବରେ ଧୋଇ ଦେଇଥିଲି, ଦୀପଟା ଜମି ହାତରେ କଳା ଲାଗୁନଥିଲା। ଆଉ ସେମିତି ଭାବରେ ଧୋଇବା ଦରକାର ଅଛି। ତାପରେ ସବୁ ଏମିତି ଭାବରେ ମୁଁ କଲର କରିଦେଲି। ସିଲଭର କଲର ଦେଲେ ଦୀପଟା ଯେତେବେଳେ ଜଳିବ ତା ଜ୍ୟୋତିଟା ବହୁତ ବଢ଼ିଆ ଭାବରେ ପଡ଼ିବ। ସେଥିପାଇଁ ମୁଁ ଏ ସିଲଭର କଲର ହିଁ ବାଛିଲି। ତ ଆଉ ଲାଲ କଲର ଥିଲା ମୋ ପାଖରେ, ନେଳି କଲର ଥିଲା, ମୁଁ ତାକୁ ନ ବାଛିକି ଏ ସିଲଭର କଲର ବାଛିଲି। ଏମିତି ଭାବରେ ମୋତେ ଯେତେଟା ଦୀପ ଦରକାର ଅଛି ସେଇ ଦୀପରେ ସବୁ ମୁଁ କଲର ଦେଇଦେଲି। ତାପରେ ଆମକୁ ଆଉ ଗୋଟେ ଜିନିଷ ଦରକାର ଅଛି। ଦେଖନ୍ତୁ ଏଇଟା ହେଲା ଏମସିଲ ଅଠା। ଏଇଟା ମିଳିଯିବ ମାର୍କେଟରେ, ଖୁବ୍ କମ୍ ପଇସା ନେବ, 30-40 ଟଙ୍କା ଭିତରେ। ଯେଉଁମାନେ ପାଣି ଟାଙ୍କି ସଜାଡ଼ନ୍ତି ପାଣି ଟାଙ୍କିରେ ଏଇ ଅଠାକୁ ଆଣିକି ଲଗାନ୍ତି। ତ ଆକୁ ମୁଁ ନେଇ ଆସିଛି ମାର୍କେଟରୁ। ଏଇ ପ୍ୟାକେଟ୍ ଭିତରେ 2 ପ୍ରକାରର ବାହାରିବ, ଗୋଟେ ମାଟି ଭଳିଆ ଆଉ ଗୋଟେ କଳାର ଅଠା ଭଳିଆ। ଦେଖନ୍ତୁ ଏଇଟା ଗୋଟେ କଲରଟା ଆଉ ଗୋଟେ କଳା କଲର ମଧ୍ୟ ବାହାରିବ। ଏଥିରେ ମିଶା ହେବ। ସିଏ ହାତରେ କଳା ଲାଗିଯିବ, ସେଇ ଅଠାଟା ଲାଗିଯିବ। ସେଥିପାଇଁ ମୁଁ ଜରି ଦେଇକି ହାତରେ ଏମିତି
ଚକଟିଲି ଚକଟିକି ତାକୁ ମିଶାଇବାକୁ ପଡ଼ିବ। ଦୁଇଟା ଯାକ କଲର୍ ଥିବ ନା, ଅଠା ଭଳିଆ ଆଉ ମାଟି ଭଳିଆ, ତାକୁ ମିଶାଇବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ସେ କଳାଟାକୁ ବାହାର କଲି, ଏଇଭଳିଆ ବାହାରୁଛି। ଆଉ ତାକୁ ଭଲ ଭାବରେ ମିଶାଇଲି, ଚକଟିକି ଭଲ ଭାବରେ ମିଶାଇଦେବା। ମୁଁ ହାତରେ ସିନା ଜରି ଦେଇଦେଲି କିନ୍ତୁ ମୋତେ ସାଇଜ୍ ଲାଗିଲାନି। ମୁଁ ତାକୁ ପୁଣି ଜରିଟାକୁ ବାହାର କରିଦେବି। ତ ହାତରେ ମୋତେ ମିଶାଇଲେ ମୋତେ ଫ୍ରି ଲାଗିଲା, ସେଥିପାଇଁ ମୁଁ ହାତରୁ ଦେଖନ୍ତୁ ବାହାର କରିଦେଇକି ତାକୁ ହାତରେ ଲଗାଉଛି। ହାତରେ ପଛରେ ଟିକେ ଲାଗୁ, ପଛରେ ଧୋଇଦେବି। ଆଉ ଏଇଠି ଦେଖନ୍ତୁ ସେ ମାଟିର ଯେଉଁ ଦୀପଟା ଟିକେ କଡ଼ରୁ ଭାଙ୍ଗି ଯାଇଥିଲା, ମୁଁ ସେଇ ଅଠାକୁ ସେଇଥିରେ ଲଗେଇଦେଲି ଆଗ। ତାପରେ ଦୀପ ଦେହରେ ତଳେ ଏମିତି ଭାବରେ ଲଗେଇଦେବା। ତାକୁ ଲଗେଇ ଦେଇକି ସେଇ ଦୀପ ଉପରେ ମୁଁ ସବୁ ଗୋଟି ଗୋଟିକି ଥୋଇଦେବି ଏମିତି ସାଇଜ୍ କରିକି। ଟିକେ ଲଗେଇ ଦେଇକି ଅଳ୍ପ ଟିକେ ଟିକେ ମାଡ଼ି ଦେଲେ ସେ ଲାଗିଯିବ। ଆଉ କିଛି ସମୟ ଗଲା ପରେ ସେ ପୁରା ଟାଣ ହେଇଯିବ, ପୁରା ଅଠା ଭଳିଆ ଲାଗିଯାଇଥିବ, ଜମା ବି ଛାଡ଼ିବନି। ଏଠି ଦେଖନ୍ତୁ ମୁଁ ସବୁତକ ଦୀପ ଲଗେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ନା। ଆଗକୁ ମୁଁ କ'ଣ କ'ଣ କରୁଛି ଦେଖିବେ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତାପରେ ଏଥିରେ ସବୁ ଦୀପରେ ତେଲ ଦେଇଦେବା। ଯେହେତୁ ଦୀପାବଳି ନୁହେଁ, ମୁଁ ଅଳ୍ପ ଅଳ୍ପ ତେଲ ଦେଲି। ଆଉ ଆପଣ ବେଶୀ ତେଲ ଦେଲେ ଦୀପାବଳି ଦିନ ବହୁତ ସମୟ ଜଳିବ। ତାପରେ ମୁଁ ଏଠି ସବୁ ଦୀପରେ ବଳିତା ଦେଇଦେଉଛି। ଆପଣ ଯଦି ଗୋଟେ ଗୋଟେ ବଳିତା ଦିଅନ୍ତି ତାହେଲେ ଗୋଟେ ଗୋଟେ ଦେବେ। ଆଉ ମୁଁ ଏଠି ଦୁଇଟା ବଳିତା ଦେଇଛି, କିନ୍ତୁ ଗୋଟେ ଗୋଟେ ଯଦି ବଳିତା ଦେବେ ବେଶୀ ସମୟ ଜଳିବ ଆଉ ଅଳ୍ପ ତେଲ ଖର୍ଚ୍ଚ ହେବ। ଏବେ ଆମେ ମଝିରେ ଯେଉଁ ଖାଲି ଜାଗା ଅଛି ସେଥିରେ ଟିକେ ପାଣି ଦେଇଦେବା। କୁହନ୍ତି ନା, ପାଣିରେ ଯଦି ଦୀପ ଜାଳିବା ବହୁତ ଶୁଭ। ତାପରେ ମୋର ସେଇ ଛୋଟ କାଚ ଗ୍ଲାସରେ ପାଣି ଭର୍ତ୍ତି କରିକି ମୁଁ ସେ ମଝିରେ ଥୋଇ ଦେଉଛି। ଦେଖନ୍ତୁ, ଆପଣ ଏଠି ଯେମିତି ପ୍ରକାର ସଜେଇ ପାରିବେ। ମୁଁ ଏଠି ଫୁଲ ଦେଇକି ସଜେଇବି, ତ ଆଉ ଟିକେ ପାଣି କମ୍ ଥିଲା, ଆଉ ଟିକେ ଦେଇଦେଲି। ଏଠି ଆପଣ ରଙ୍ଗୀନ ପାଣି ମଧ୍ୟ ଦେଇପାରିବେ, ତ ମୁଁ ଏଠି ସେମିତି ସାଧା ପାଣି ଦେଲି, ତାପରେ ଫୁଲ ଦେଇଦେଲି। ଏଇସବୁ ଫୁଲ ଆମ ବାଡ଼ିରେ ଥିଲା, ତ ତାକୁ ମୁଁ ନେଇ ଆସିକି ଏଠି ସଜେଇ ଦେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିବେ। ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇପାରିବ। ବାଡ଼ିରେ ମନ୍ଦାର ଫୁଲ ଥିଲା, ଆଉ ତା ପତ୍ରକୁ ମଧ୍ୟ ଗୋଟେ ଗୋଟେ ଦେଇଦେଲି, ଭଲ ଦେଖାହେବ ବୋଲି। ତାପରେ ଦିଆସିଲି କାଠି ଲଗେଇ ସବୁ ଦୀପକୁ ଏଇଭଳି ଭାବରେ ଲଗେଇଦେବା। ତାକୁ ନେଇ ଦାଣ୍ଡ ପିଣ୍ଡାରେ ଥୋଇଦେବେ, ଠାକୁରଙ୍କ ପାଖରେ ଥୋଇଦେବେ। ମୁଁ ଥାଳି ଉପରେ କାହିଁକି ଦୀପକୁ ଥୋଇଛି, ତ ଆମକୁ ଥାଳି ଭିତରେ ପୁଣି ପାଣି ଦେବାର ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେବ। ଦେଖନ୍ତୁ ନା, ଦୀପ କେମିତି ଜଳୁଛି ଆଉ ତାର ରିଫ୍ଲେକ୍ସଟା କେମିତି ଆସୁଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ କମେଣ୍ଟରେ ଜଣାଇବେ, ଏମିତି ଦୀପ କେବେ ତିଆରି କରିଥିଲେ କି? ଥାଳିରେ ତ ପାଣି ଦେଇଦେଲି, ସେଇ ପାଣିରେ ଆମେ ଆଉ ଟିକେ ଫୁଲ ଦେଇଦେବା। ଚାରିପଟ ଗୋଟେ ଗୋଟେ ଫୁଲ ଦେଇଦେବା, ପତ୍ର ଦେଇଦେବା, ବହୁତ ବଢ଼ିଆ ଦେଖାହେବ। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟିଲ୍ ଥାଳି ଥିବ, ଯଦି ଷ୍ଟିଲ୍ ଥାଳିରେ ରଖନ୍ତୁ, ନହେଲେ ଆପଣଙ୍କ ପାଖରେ ଯେଉଁ ପିତ୍ତଳ ଥାଳି ଥିବ ପିତ୍ତଳ ଥାଳିରେ ରଖନ୍ତୁ, କିମ୍ବା କଂସା ଥାଳିରେ ରଖନ୍ତୁ, ତ ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ପୁଣି ଆଗକୁ ଆସିବି ନୂଆ ଭିଡ଼ିଓରେ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।